ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଛୁ ଆତଡ଼ା ଗ୍ରାମର ଗୋଟେ ଚାଷୀଙ୍କ ପାଖରେ। ଆସନ୍ତୁ ପଚାରିକି ବୁଝିବା ସେ ବିଲରେ କି ଚାଷ କରିଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ। ମୁଁ actually retired scientist, Central Ground Water Board, Bibhutibhushan Sahu. Sir. ଆଉ ମୁଁ ଏଠି ରିଟାୟାର୍ଡ଼ ପରେ ଏ ଜମି ଖଣ୍ଡେ କିଣିକିରି ଏଠି ମୁଁ ପ୍ରଥମେ ମୋର ସୋରିଷ ଚାଷ ଆରମ୍ଭ କରିଛି। ସୋରିଷରେ ମୁଁ ହାଇବ୍ରିଡ଼ ସୋରିଷ ୟୁଜ୍ କରିଛି। ଆଉ ଟିକେ ବହୁତ ଯେହେତୁ ମୋର ବାଙ୍ଗାଲୋରରେ ଥିଲି ଝିଅ ପାଖରେ, ମୁଁ ଆସିବାଟା ଲେଟ୍ ହେଲା। ତେଣୁକରି 1.5 ମାସ 2 ମାସ ମୋର ଲେଟ୍ରେ ପଡ଼ିଲା ମଞ୍ଜି। ସେଥିପାଇଁ ପ୍ରଡକ୍ସନ୍ ଟିକେ ପଛେଇ ଯାଇଛି ଏବଂ ସୋରିଷ ଫୁଲ ତ ଭଲ ହେଇଛି। ଦେଖାଯାଉ କ'ଣ ହେଉଛି। ନା, ଆପଣ ଆ ଦେହରେ ଲକ୍ଷ୍ୟ କ'ଣ ରଖିଛନ୍ତି? କେତେ କୁଇଣ୍ଟାଲ ଅମଳ ହେବ ବୋଲିକି ଲକ୍ଷ୍ୟ ମିନିମମ୍ ରଖି ରଖିଛି ତ ଗୋଟେ ଏକରେ, ମାନେ ଇଏ କହୁଛି, ତାଙ୍କ ରିପୋର୍ଟ କହୁଛି 12ରୁ 15 କୁଇଣ୍ଟାଲ। ଗୋଟେ ଏକର ପିଛା ଆପଣ କିନ୍ତୁ 10 ପାଖାପାଖି ମୁଁ ଭାବୁଛି, 9ରୁ 10 ଆସିବ। ଆର ଟ୍ରିଟମେଣ୍ଟ କେମିତି କ'ଣ ଆପଣ କରୁଛନ୍ତି? ନିଜେ କରୁଛନ୍ତି ନା ପିଲାଙ୍କୁ ଲଗେଇ କରୁଛନ୍ତି ନା କେମିତି କ'ଣ ଆମର କରୁଛନ୍ତି? ସେ ଜଟିଆ ଅଛି, ଜଟିଆ କରୁଛି। ଚାଷୀ ଜଣେ ଆମ ସହିତ ଅଛି। ମୋର ତ ଏତେ ଏକ୍ସପିରିଏନ୍ସ ନଥିଲା। ଏଠି ଆମର ଟିକିନା ଅଛି ଆଉ ବବୁଲୁ ଅଛନ୍ତି, ଏମାନେ ସାହାଯ୍ୟ ବି କଲେ। ନାଇଁ, ସିଏ ତ ଆମେ ତ ତାଙ୍କଠୁ ଗୋଟେ ଇଣ୍ଟରଭ୍ୟୁ ହଁ, ନେଇ ନାଇଁ, ସେମାନେ ସାରିଲୁଣି ଆଉ ଯେ ପାଖ ଚାଷୀ ପା। ସିଏ ଆମର ଯୁବ ଚାଷୀ। ହଁ, ଯୁବ ଚାଷୀ। ଆମ ଆତଡ଼ାର ଆମେ ହେଲୁ ବୟସ୍କ ଚାଷୀ ଏବଂ ରିଟାୟାର୍ଡ ପରେ ନିଜର engagement of time, time management. ତଥାପି ଆପଣ ଯେଉଁ ଏକ୍ସପିରିଏନ୍ସରେ ଆପଣ ଯେଉଁ ସୋରିଷଟା କରିଛନ୍ତି, ଅତି ଉନ୍ନତ ଧରଣର କରିଛନ୍ତି। ହଁ ହଁ କରିଛି। ତଥାପି ଦେଖାଯାଉ ଆପଣଙ୍କର ଲକ୍ଷ୍ୟ ପୂରଣ ଲକ୍ଷ୍ୟ ହେଇଯାଉ। ହଉ କି ନ ହଉ, ଦେଖିବା କଣ ଦେଖିବା ହଉଛି। ଆଉ ଧନ୍ୟବାଦ।